ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗ ପାଇଁ, ଏ ଅବକାଶ ପାଇଁ। ଆଜି ମଧ୍ୟ ଏକ ନୂତନ ଶିକ୍ଷା ଆଉ ଭିଡ଼ିଓ ବନେଇବା ପାଇଁ ପ୍ରଭୁ ସାହାଯ୍ୟ କରିଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଆମେ ଏହି ବିଷୟରେ ଶିକ୍ଷା କରିବା ପାଇଁ ଯିବା, ଆଉ ଯେଉଁ ବିଷୟ କି ନିଜ ଜିହ୍ବାକୁ ନିୟନ୍ତ୍ରଣ କର, ନଚେତ୍ ସେ ତୁମକୁ ନିୟନ୍ତ୍ରଣ କରିବ। ଆଉ ଥରେ, ନିଜ ଜିହ୍ବାକୁ ନିୟନ୍ତ୍ରଣ କର, ନଚେତ୍ ସେ ତୁମ୍ଭକୁ ନିୟନ୍ତ୍ରଣ କରିବ। ଶୁଣିବାକୁ ଆଉ ବୁଝିବାକୁ ସହଜ ଲାଗୁଥିବ, କିନ୍ତୁ ଏହା ସତ୍ୟ ଅଟେ। ଯଦି ଆମମାନେ ଜିହ୍ବାକୁ ନିୟନ୍ତ୍ରଣ କରିବା ନାହିଁ, ଜିହ୍ବାର କଥା ଦ୍ୱାରା ବାହାରୁଥିବା କ୍ରୋଧ, ହିଂସା, ଅପବାଦ, ନିନ୍ଦା ଆଉ ସେଇ ସକଳ ବିଷୟ ଆମକୁ ଯେ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିବ, ଏହା ସତ୍ୟ ଅଟେ। ତେଣୁ ଆସନ୍ତୁ, ଆମେ ଶିକ୍ଷା କରିବା ପାଇଁ ଯିବା ଆଉ ଜିହ୍ବା ବିଷୟରେ ବିଶେଷ କରି ଆମେ ତିନୋଟି ବିଷୟ ମାନେ ଶିକ୍ଷା କରିବା। ଆଉ ପ୍ରଥମ ବିଷୟ ହେଲା, ଜିହ୍ବା ଜୀବନର ଦିଗ ନିର୍ଦ୍ଦେଶ କରେ। ମୁଁ ଦୁଇଟା ଉଦାହରଣ ଧର୍ମଶାସ୍ତ୍ର ବାଇବେଲରୁ ହିଁ ରଖିବି। ଆଉ ଘୋଡ଼ା ବିଷୟରେ ଆମେ ଆଉ ଜାଣୁ, ଘୋଡ଼ା ଦ୍ରୁତ ଗତି, ଘୋଡ଼ା ଶକ୍ତିଶୀଳ ଅଟେ, ଶକ୍ତିଶାଳୀ ପ୍ରାଣୀ ଅଟେ। ଆଉ ବିଶେଷ କରି ରାଜାମାନେ ବ୍ୟବହାର କରନ୍ତି, ସୈନିକମାନେ। ଆଜି ମଧ୍ୟ ଘୋଡ଼ା ଆମେ ଦେଖିବାକୁ ପାଉ। ଏତେ ବଡ଼ ଘୋଡ଼ା, ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଲଗାମର ଆବଶ୍ୟକ ପଡ଼ୁଛି, ଆଉ ଲଗାମ ମଧ୍ୟ ଯେଉଁ ତୁଣ୍ଡି ପାଖରେ ଯେଉଁ ବନ୍ଧା ହୁଏ ଯେ ଘୋଡ଼ା କେଉଁ ପଟେ ବୁଲିବ, ଆଉ ଘୋଡ଼ାକୁ ନିୟନ୍ତ୍ରଣ କରିବା ପାଇଁ, ଘୋଡ଼ାକୁ ଆଗକୁ ଆଗକୁ ଆହୁରି ଦୌଡ଼େଇବା ପାଇଁ ଲଗାମର ଆବଶ୍ୟକ ହୋଇଥାଏ। ଘୋଡ଼ାକୁ କାହିଁକି ଲଗାମ ଆବଶ୍ୟକ? ଯେହେତୁ ବୁଦ୍ଧିହୀନ ଅଶ୍ୱ ବୋଲି ଧର୍ମଶାସ୍ତ୍ର ଲେଖା ଅଛି। ଆଉ ଲଗାମରେ ତାର ସର୍ବାଙ୍ଗ ଶରୀରକୁ ବି ବୁଲେଇ ଦିଆଯାଏ। ଆଉ ମନେ ରଖିବା, ଆଉ ଗୋଟେ ବିଷୟ ବି ଲେଖା ଅଛି। ଆଉ ଜାହାଜ ଏତେ ବଡ଼, ବହୁତ ବଡ଼ ଜାହାଜ, ବାୟୁ ଦ୍ୱାରା ସେ ଚାଳିତ ହୁଏ, ଦ୍ରୁତ ଗତିରେ ଚାଳିତ ହୁଏ। ଗୋଟେ ଛୋଟ ମଙ୍ଗ ତାର ଦିଗକୁ, ଜାହାଜ କେଉଁ ଦିଗକୁ ଯିବ, ସେ ମଙ୍ଗ ଦ୍ୱାରା ଏତେ ବଡ଼ ବିଶାଳ ଜାହାଜ ସେ ଦିଗ ନିର୍ଦ୍ଦେଶ ପାଏ। ଯଦି ଆମେ ଚିନ୍ତା କରିବା, ଯଦି ଘୋଡ଼ାକୁ ଯଦି ଲଗାମ ନଥିବ, ତା ଉପରେ ଜଣେ ବସିଥିବ, କେତେ ବିପଦଜନକ। ଯଦି ଏତେ ବଡ଼ ବିଶାଳ ଜାହାଜକୁ ମଙ୍ଗ ନଥିବ, ଜାହାଜ କୋଉ ପଟେ ଯିବ, କେମିତି ବୁଲିବ, କେମିତି ଆଗକୁ ବଢ଼ିବ, ରାଇଟ୍ ପ୍ଲେସ୍ରେ କେମିତି ପହଞ୍ଚିବ? ଠିକ୍ ସେହିପରି ଜିହ୍ବା ମଧ୍ୟ ଛୋଟ ହେଲେ ମଧ୍ୟ ଆମର ଜୀବନ, ପରିବାର, ସମ୍ପର୍କ ଓ ସେବାକୁ ପ୍ରଭାବିତ କରେ। କହିବା ପୂର୍ବରୁ ଆମେ ଭାବିବା। ଗୋଟିଏ ଗୋଟିଏ ଶବ୍ଦ ଭବିଷ୍ୟତ ଗଢ଼ିପାରେ, ଭବିଷ୍ୟତ ନଷ୍ଟ କରିପାରେ। ଦୁଇ ଗୋଟେ ଆମେ ଯଦି କ୍ରୁଶ ଉପରେ ଯେଉଁ ଦୁଷ୍କର୍ମ କରିଥିବା ଚୋରମାନଙ୍କୁ ଯେଉଁ ଚଢ଼ା ହେଇଥିବା ବିଷୟ ଆମେ ବାଇବେଲ ଅନେକ ଥର ଶୁଣିଛୁ। ଗୋଟିଏ ଚୋର ବା ଦୁଷ୍କର୍ମକାରୀ ସେ ମୁଖରେ ଯୀଶୁଙ୍କୁ ନିନ୍ଦା କରି କହିଲେ, "ତୁମେ ନିଜକୁ ରକ୍ଷା କର ଆଉ ଆମକୁ ବି ରକ୍ଷା କର, ତୁମେ ଯଦି ଈଶ୍ୱରଙ୍କ ପୁତ୍ର।" ତାର ସେ ଗୋଟିଏ ମାନେ ଶବ୍ଦ କଥା ଥିଲା, ଯେଉଁ ୱାର୍ଡ଼ ତାଙ୍କ ହୃଦୟରୁ ବାହାରିଥିଲା, ତାଙ୍କର ଫ୍ୟୁଚର ସେଇଟା ଦେଖିଲା। ସେ ଈଶ୍ୱରଙ୍କର ଗ୍ରହଣ ହେଇପାରିଲେନି। ଆଉ ଗୋଟେ ଦୁଷ୍କର୍ମକାରୀ ସେ କହୁଛନ୍ତି, "ହେ ପ୍ରଭୁ ଯୀଶୁ, ତୁମେ ଯେବେ ପାରାଦୀସରେ ଉପସ୍ଥିତ ହବ, ମୋତେ ଟିକେ ସ୍ମରଣ କରିବ।" ଆଉ ତାଙ୍କର ସେଇ କଥା, ସେଇ ସ୍ପିକାର, ସେଇ ହୃଦୟରୁ ବାହାରିଥିବା କଥା ଆମେ ଦେଖୁଛୁ, ଯୀଶୁ କହିଲେ, "ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ।" ଗୋଟିଏ ଗୋଟିଏ ଶବ୍ଦ ଆମମାନଙ୍କର ଦିଗକୁ ନିର୍ଦ୍ଦେଶ କରେ, ଏଟା ମନେ ରଖନ୍ତୁ। ଗୋଟିଏ ପରିବାର, ଗୋଟିଏ ସମ୍ପର୍କ, ଜୀବନ, ସେବା ପ୍ରଭାବିତ ହୋଇପାରେ। ଏଟା ସତ୍ୟ କଥା। ଆଜି ବି ଦେଖନ୍ତୁ, ଆମମାନଙ୍କର କଥା ଗୁଡ଼ାକ କାହାକୁ କାହାକୁ ଫ୍ୟୁଚର ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛି, କାହାକୁ କାହାକୁ ପରାମର୍ଶ, ଚେତନା ଦ୍ୱାରା ଲୋକମାନଙ୍କର ଜୀବନ ସୁଧାରୁଛି, ବଦଳୁଛି। ଯେଉଁ ଯେଉଁ ପରିବାରରେ ଫାଟକ, ଯେତେବେଳେ ଠିକ୍ ପରାମର୍ଶର କଥା, ବୁଦ୍ଧିର କଥା ଆଉ ସେମାନଙ୍କର ଦୋଷ ଦେଖେଇ ସଂଶୋଧନର କଥା, ସମ୍ପର୍କ ଗଢ଼ି ଉଠେ। କିନ୍ତୁ ଦେଖିବେ, ଆଉ ଏମିତି କଥା ଗୁଡ଼ାକ ଅଛି, ଭଲରେ ଥିବା ପରିବାର ଗୁଡ଼ାକ ମଧ୍ୟ ଭାଙ୍ଗି ଯାଉଛି, ଭଲରେ ଥିବା ସମ୍ପର୍କ ଭାଙ୍ଗି ଯାଉଛି ପ୍ରାୟ କ୍ଷେତ୍ରରେ ଦେଖନ୍ତୁ। ତେଣୁ ବାଇବେଲ କହେ, ଯେଉଁମାନେ ବାକ୍ୟରେ ଝୁଣ୍ଟି ନ ପଡ଼ନ୍ତି, ସେମାନେ ସିଦ୍ଧ ପୁରୁଷ, ଅର୍ଥାତ୍ ପାପହୀନ ବିଷୟକୁ ବୁଝାଏ ନାହିଁ, ମ୍ୟାଚୁର ପର୍ସନ୍ ମାନେ ପରିପକ୍ୱ ବ୍ୟକ୍ତି ବ୍ୟକ୍ତିତ୍ୱକୁ ବୁଝାଏ ଆଉ ଶରୀରକୁ ବଶରେ ରଖିବା ପାଇଁ ମଧ୍ୟ ସାମର୍ଥ୍ୟ ବୋଲି ଲେଖା ଅଛି। ଯଦି ଆମେ ଦ୍ୱିତୀୟ ବିଷୟ ଦେଖିବା, ଅନିୟନ୍ତ୍ରିତ ଜିଭ୍ୟା ବିନାଶ ଆଣେ, ଏଇଟା ଲେଖା ଅଛି। ପ୍ରଥମ ବିଷୟ ଯଦି ଆପଣ ପଢ଼ିବେ, ଆପଣମାନେ ପଢ଼ିବେ, ଆଉ ଜାକୁବ 3 ଅଧ୍ୟାୟ ତାର 3ରୁ 5 ଯାଏ ଲେଖା ଅଛି। ସେକେଣ୍ଡ ବିଷୟ, ଜାକୁବ 3 ଅଧ୍ୟାୟ 6ରୁ 8 ଲେଖା ଅଛି, ନିଜ ଜିଭ୍ୟା ଯଦି ଆମେ ନିୟନ୍ତ୍ରିତରେ ନାହିଁ, ଆମେ ନିୟନ୍ତ୍ରିତ କରିପାରୁନାହୁଁ, ଅଗ୍ନି ପରି କାମ କରେ ଆମମାନଙ୍କ ଜିଭ୍ୟା, ଅଗ୍ନି ଶିଖା ପରି। ଆଉ ଆମ ମୁଖରୁ ବାହାରୁଥିବା କ୍ରୋଧର କଥା, ନିନ୍ଦାର କଥା, ଅପବାଦକର କଥା, ହିଂସାର କଥା, ମାନେ ସେଟା ଦ୍ରୁତ ଗତିରେ ପ୍ରସାରିବ, ଅନେକଙ୍କର ଜୀବନକୁ, ନିଜ ଜୀବନକୁ, ଅନେକଙ୍କର ଜୀବନକୁ, ପରିବାରକୁ, ମଣ୍ଡଳୀକୁ ମଧ୍ୟ ବିଭେଦ କରିବ। ଆଉ ମନେ ରଖିବା, ତେଣୁ ଜିଭ୍ୟା ବିଷୟରେ ବହୁତ ଗୁରୁତ୍ୱ ଦିଏ ପବିତ୍ର ଧର୍ମଶାସ୍ତ୍ର ବାଇବେଲ। ଗୋଟିଏ ଗୋଟିଏ ମିଛ କଥା ଅନେକ ବିଷୟରେ କ୍ଷତି ପହଞ୍ଚାଇ ପାରେ। ଗୋଟିଏ ଗୋଟିଏ ନିନ୍ଦା କଥା, କଠୋର କଥା ସମ୍ପର୍କକୁ ଧ୍ୱଂସ କରିଦିଏ। ନିରାଟ ସତ୍ୟ। ତେଣୁ ବାଇବେଲ ଲେଖା ଅଛି, ଯିଏ ନିଜ ମୁଖକୁ ରକ୍ଷା କରେ, ସେ ନିଜ ପ୍ରାଣକୁ ରକ୍ଷା କରେ। କେବଳ ନିଜ ପ୍ରାଣକୁ ନୁହଁ, ଅନେକଙ୍କ ପରିବାରରେ ଅଛୁ ମାନେ ପରିବାର ରକ୍ଷା ହେବ, ମଣ୍ଡଳୀରେ ଅଛୁ, ମଣ୍ଡଳୀ ମଧ୍ୟ ସମ୍ପର୍କ ଧ୍ୱଂସ ହେବା କାର୍ଯ୍ୟରେ କିଏ ସେବାରେ ସେ କଥାବାର୍ତ୍ତା ପ୍ରଭାବ କରିବନି। କାହିଁକି ଆମେ ଜିଭ୍ୟାକୁ ଆମେ ଆଉ ମନେ ରଖିବା, ଯେଉଁମାନେ ବି ଜିଭ୍ୟାକୁ ସତ୍ୟ କଥା କହିବାରେ, ଶାନ୍ତିର କଥା, ପ୍ରେମର କଥା, ମିଳନର କଥା, କେତେ ସୁନ୍ଦର ସେ କଥା ଗୁଡ଼ାକ ଆଉ ସମ୍ପର୍କକୁ ଗଢ଼ି ଉଠେ। ଯଦି ଆମେ ତୃତୀୟ ବିଷୟ ଦେଖିବା, ପବିତ୍ର ହୃଦୟରୁ ପବିତ୍ର କଥା ବାହାରେ, ଏଇଟା ଆମେ ଜାଣିବା। କାହିଁକି ବାଇବେଲ ଲେଖା ଅଛି, ଯଦି ଏ ବିଷୟ ଆପଣମାନେ ଦେଖିବେ ଯେ ପବିତ୍ର ହୃଦୟରୁ ପବିତ୍ର କଥା ବାହାରେ, ସେ ଜାକବ 3 ଅଧ୍ୟାୟ ତାର 9ରୁ 12 ପଦରେ ଲେଖା ଅଛି, ଏକ ନିର୍ଝରରୁ ମିଠା ପାଣି ଆଉ ପିତା ପାଣି କେବେ ମଧ୍ୟ ବାହାରିବ ନାହିଁ। ପ୍ରକୃତିରେ ମଧ୍ୟ ଏହା କେବେ ହେଇନାହିଁ, ହେବ ନାହିଁ। ଡିମୁରି ବୃକ୍ଷ କେବେ ମଧ୍ୟ ଜୀତ ଫଳ ଦେଇପାରିବ ନାହିଁ। ଯେଉଁ ବୃକ୍ଷ ସେଇ ଫଳ ଦେବ। ତାର ଅର୍ଥ ହେଲା, ଯଦି ଆମେ ପରିବର୍ତ୍ତିତ ହୃଦୟ ପ୍ରଭୁଙ୍କ ଅନୁଗ୍ରହରେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ଆମେ ଯଦି ପରିବର୍ତ୍ତିତ ହେଇଛୁ, ତାହେଲେ ପରିବର୍ତ୍ତିତ କଥା ବାହାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆମମାନଙ୍କର ଅଧର୍ମ ଯଦି ପରିଷ୍କାର ହେଇଛି, ଆମମାନଙ୍କର ହୃଦୟ ପରିଷ୍କାର ହେଇଛି, ଆମମାନଙ୍କର ମନ, ତାହେଲେ ପବିତ୍ର ହୃଦୟରୁ ପବିତ୍ର କଥା ବାହାରିବ ଆଉ ମନ୍ଦ କଥା ବାହାରିବ ନାହିଁ। ତେଣୁ ନିଜକୁ ଚେକ୍ କରିବା। ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ବର୍ଷ ହେଲା। ଆମେ ଅନେକ ବର୍ଷ ବିଶ୍ୱାସ ହେଉଛୁ, ବାପ୍ତିସ୍ମ ନେଇଛୁ, ପ୍ରଭୁ ଭୋଜନ ହେଉଛୁ, ଆମ ମୁଖରୁ ଆଶୀର୍ବାଦ ଓ ଅଭିଶାପ କଥା ବାହାରୁଛି କି? ଆମ ମୁଖରୁ ଈଶ୍ୱରଙ୍କର କଥା ଆଉ ଶୈତାନର କଥା, ଆମ ମୁଖରୁ ସତ କଥା ଆଉ ମିଛ କଥା, ଆମ ମୁଖରୁ କୋମଳ କଥା, କ୍ରୋଧ କଥା ଏପରି ବାହାରୁଛି କି? ତାହେଲେ ଆମେ ଚେକ୍ କରିବା। ଏଇଟା ଠିକ୍ ନୁହଁ ବୋଲି ଲେଖା ଅଛି। ଏପରି ହେବା ଉଚିତ ନୁହେଁ। ଏକ ମୁଖରୁ ଧନ୍ୟବାଦ ଆଉ ଏକ ମୁଖରୁ ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଯଦି ଦେଉଛୁ, ଅଭିଶାପ ଦେବାର ଅର୍ଥ କ'ଣ? ଆମ ମୁଖରେ ଯଦି ମିଛ ବାହାରୁଛି, ସେ ଲୋକ ମିଛ ଶୁଣି ତ ତାଙ୍କୁ ଆମେ ମିଛ ଦଉଛୁ। ଆମେ ଯଦି କ୍ରୋଧ, ଅପବାଦ, ନିନ୍ଦା ଯାହାକୁ ବି, ସେଟା ମଧ୍ୟ ଅଭିଶାପର କଥା ଗୁଡ଼ାକ ବୋଲି ବୁଝାଏ। ତେଣୁ ବାଇବେଲ ଲେଖା ଅଛି, ଜୀବନ ଆଉ ମୃତ୍ୟୁ ଜିଭ୍ୟାର ଅଧୀନ। ଯେଉଁମାନେ ତାକୁ ଭଲ ଭାବେ ଜାଣନ୍ତି, ତାର ଫଳ ଭୋଗିବେ। ଏହା ବି ଲେଖା ଅଛି ଯେ ଆପଣଙ୍କୁ ଧର୍ମ ପରାୟଣ ବୋଲି ମନେ କରି ଯେ ଆପଣା ଜିଭ୍ୟାକୁ ବଶୀଭୂତ କରୁନାହିଁ, ତାର ଧର୍ମ ପରାୟଣ ବୃଥା। ତାର ଗୋଟିଏ ଗୋଟିଏ କଥା ତାଙ୍କର ଚରିତ୍ରକୁ ଦର୍ଶାଇବ, ତାଙ୍କର ଅନ୍ତର ଅବସ୍ଥାକୁ ବୁଝେଇବ, ତାଙ୍କର ବିଶ୍ୱାସର ଅବସ୍ଥାକୁ ବୁଝେଇବ। ତେଣୁକରି ବାଇବେଲ ଲେଖା ଅଛି, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। କେହି ଆମେ ଜଟି ପାରିବା ନାହିଁ। ଆମର ହୃଦୟ କିପରି, ଆମର ମୁଖର କଥା ଶୁଣି ଲୋକମାନେ ଜାଣିବେ। ଆଉ ଆମର ମୁଖର କଥା ଭବିଷ୍ୟତ ଗଢ଼ିପାରେ, ଭବିଷ୍ୟତ ଭାଙ୍ଗି ଆମ ନିଜ ଜୀବନକୁ ମଧ୍ୟ, ଅନ୍ୟମାନଙ୍କ ପାଇଁ। ତେଣୁ ଆମେ ଶୁଣୁଥିଲୁ, ପବିତ୍ର ହୃଦୟରୁ ପବିତ୍ର କଥା ବାହାରେ। ଯଦି ଆମେ ଦେଖିବା, ଆମମାନେ ଆମମାନଙ୍କର ଜିଭ୍ୟାର କଥାକୁ ବଦଳିବା ପୂର୍ବରୁ ବଦଳିବା ଆବଶ୍ୟକ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହା ବାକ୍ୟ କହେ। ଆଉ ଯେଉଁମାନଙ୍କର ହୃଦୟ ବଦଳିଛି, ସେମାନଙ୍କର କଥା କଥା ମଧ୍ୟ ବଦଳିଛି, ପ୍ରଭୁଙ୍କ ଲୋକମାନେ। ତେଣୁ ଆସୁ ଆମେ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ, ଈଶ୍ୱରଙ୍କ ଅଧୀନରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଧୀନରେ ଆପଣା ଆପଣା ଜୀବନକୁ ଦେଇ, ଆମମାନଙ୍କର ମୁଖର ଜିଭ୍ୟାକୁ ଦେଇ ଆମମାନେ କଥାବାର୍ତ୍ତା କରୁଛୁ। ନିଶ୍ଚୟ ନିଜ ଜିଭ୍ୟାକୁ ନିୟନ୍ତ୍ରଣ କରିବା ବିଷୟ ଦେଖାଯିବ। ଆମମାନଙ୍କର ଜୀବ ଆମମାନଙ୍କ ନିୟନ୍ତ୍ରଣରେ ରହିବ, ଆମେ ଜିଭ୍ୟାର ନିୟନ୍ତ୍ରଣରେ ରହିବା ନାହିଁ। ତେଣୁ ଶେଷରେ ଏତିକି କହିବି, ତୁମେ ଯଦି ଜିଭ୍ୟାକୁ ନିୟନ୍ତ୍ରଣ କରିବ, ତେବେ ଜିଭ୍ୟା ତୁମର ସେବକ ହେବ। କିନ୍ତୁ ତୁମେ ଯଦି ତାହାକୁ ଛାଡ଼ିଦେବ, ସେ ତୁମର ମାଲିକ ହୋଇଯିବ। ତେଣୁ ଆସ, ଆମେ ଏମିତି ହେବାକୁ ଦେବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ। ଆଉ ମୁଁ ଅନୁରୋଧ କରି, ଦୟାକରି ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବେ। ଏହିପରି ଆଉ ପ୍ରଭୁଙ୍କ ବାକ୍ୟ ଶିକ୍ଷାରେ ଭିଡ଼ିଓ ବନେଇବା ପାଇଁ ଦୟାକରି ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଭୁଙ୍କ ନାମ ମହିମା। ଧନ୍ୟବାଦ।